ମୁଁ ତ ଶୋଇଥିଲି, ଉଠିକିରି ଆସିକିରି ବସିଯାଉଛି, ସେ ସବୁ ଏଠି ଗଦା ହେଇଛିନି ଲୋକ ଗୁଡ଼ାକ। ମୁଁ ସେଇଠୁ ସେକଡ଼କୁ ଚାଲିଗଲି, ମୁଁ ଗଲାବେଳକୁ ସେ ପୁଅ ଆସିଲା, ପୁଅକୁ ନେଇକିରି ଗଲେ ଆଉ। ତା ଭିତରେ ଆଉ ଆମର ରୋଷେଇବାସ ବନ୍ଦ, ଚା ପିଇବା ବନ୍ଦ, ସବୁ ବନ୍ଦ। ମୋ ପୁଅ ତ ଗଲାବେଳୁ ମୋ ମୁଣ୍ଡ କ'ଣ ହେଇଯାଉଛି ଆଉ। ମୋ ପୁଅକୁ ନେଇଯାଇଛନ୍ତି କୁଆଡ଼େ, ମୁଁ ଜାଣିନି ମୁଁ କ'ଣ ଖାଇବି। ମୋ ପେଟ ଆଉ ଖାଦ୍ୟ ଯିବ, ମୋ ପୁଅକୁ ନ ଛାଡ଼ିବା ଯାଏ ମୁଁ ଖାଇବିନି, କିଛି ଖାଇବିନି। ସେ ଏମିତି ବସିଥିବି, ଯେଉଁ ଯେତେବେଳେ ମୋ ପୁଅ ଆସିବ ମୁଁ ସେତେବେଳେ ଖାଇବି। କାହିଁକି ନେଇଛିନି, କ'ଣ ପାଇଁ ନେଇଛିନି, ମୋତେ ତ କିଛି କହିଲେନି, ମୁଁ ପଚାରିନି ତାଙ୍କୁ। ମୁଁ ତ ଜାଣିନି ସେତିକି, ଆଉ ପଚାରିବି କ'ଣ। ଆଉ ସେ ମୋ ପୁଅକୁ ସେ ନେଇକିରି ଚାଲିଗଲେ। ପୁଅ ଗଲା ପରେ ମୁଁ ପଛରେ ବୁଝିଲି ଆଉ, ମୋ ପୁଅ ନ ଆସିବା ଯାକେ ମୁଁ କିଛି ଖାଇବିନି, ମୋ ପୁଅକୁ ଆଣି ମଧ୍ୟ।